ନମସ୍କାର ଶ୍ରୋତାବନ୍ଧୁ ଭୁବନେଶ୍ୱର ଡେସିଂଷ୍ଟିମ୍ରୁ ମୁଁ ସ୍ୱପ୍ନା ପରମହଂସ ଯୋଗାନନ୍ଦଙ୍କ ଦ୍ୱାରା ରଚିତ ଯୋଗୀର ଆତ୍ମଚରିତ ପୁସ୍ତକର ହିମାଳୟ ପଳାୟନରେ ବାଧା ଚତୁର୍ଥ ଅଧ୍ୟାୟର କିଛି ଅଂଶ ଆମେ ବିଗତ ଅଧ୍ୟାୟରେ ଜାଣିଥିଲେ ସେଥିରେ ଅନନ୍ତ କିପରି ଯୋଗାନନ୍ଦଙ୍କୁ ହିମାଳୟ ପଳାୟନରେ ବାଧା ସୃଷ୍ଟି କରିଥିଲେ ତା ବିଷୟରେ ଜାଣିଥିଲେ ଏହି ଅଧ୍ୟାୟରେ ଆସନ୍ତୁ ଜାଣିବା ଅନନ୍ତ ସେହି ବାଧା ସୃଷ୍ଟି କରିବା ପାଇଁ କିପରି ଯୋଜନାମାନ ପ୍ରସ୍ତୁତ କରିଥିଲେ ଏବଂ ଯୋଗାନନ୍ଦଙ୍କ ପାଇଁକି ସେ ଆଗାମୀ କ'ଣ ସବୁ ଯୋଜନା କରିଥିଲେ ସେ ବିଷୟରେ ଜାଣିବା ସେମାନେ ହରିଦ୍ୱାରରୁ ବାରାଣାସୀ ଯିବାକୁ ଟ୍ରେନ୍ ଧରିଲେ ଅନନ୍ତଦା ଆଗରୁ ଏକ ଚତୁର ଯୋଜନା ପ୍ରସ୍ତୁତ କରି ରଖିଥିଲେ ଯୋଗାନନ୍ଦଙ୍କ ପାଇଁ ହରିଦ୍ୱାରରେ ଭେଟିବା ପୂର୍ବରୁ ସେ ବାରାଣସୀରେ ଓହ୍ଲାଇ ସେଠାରେ ଜଣେ ଶାସ୍ତ୍ରଜ୍ଞ ପଣ୍ଡିତଙ୍କୁ ଯୋଗାନନ୍ଦଙ୍କୁ ସାକ୍ଷାତ କରିବା ପାଇଁ ଅନୁରୋଧ କରି ରଖିଥିଲେ ସେହି ପଣ୍ଡିତ ଏବଂ ତାଙ୍କର ପୁଅ ଅନନ୍ତଦାଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ସେମାନେ ଯୋଗାନନ୍ଦଙ୍କୁ ସନ୍ନ୍ୟାସୀ ନ ହେବା ପାଇଁ ପ୍ରବର୍ତ୍ତାଇବେ ତାଙ୍କ ଘରେ ପହଞ୍ଚିବା ପରେ ତାଙ୍କ ଘରେ ଅଗଣାରେ ସ୍ୱାଗତ ଜଣାଇ ପଣ୍ଡିତ ଏବଂ ତାଙ୍କର ପୁଅ ବହୁ ସମୟ ଧରି ଯୋଗାନନ୍ଦଙ୍କୁ ଏକ ଦାର୍ଶନିକ ଆଲୋଚନାରେ ବ୍ୟସ୍ତ ରଖିଲେ ତାଙ୍କର ପୁଅ କହି କହୁଥାଏ ଯୋଗାନନ୍ଦଙ୍କୁ ଯେ ସେ ତାର ଦୈବୀ ଶକ୍ତି ବଳରେ ଯୋଗାନନ୍ଦଙ୍କର ଭବିଷ୍ୟତ ଦେଖିପାରୁଛି ଏବଂ ଏହା କହି ସେ ତାଙ୍କୁ ସନ୍ନ୍ୟାସୀ ହେବାରୁ ନିବର୍ତ୍ତାଉଥାଏ ସେ ଯୋଗାନନ୍ଦଙ୍କୁ କହି କହୁଥାଏ ଯେ ତୁମର ସାଧାରଣ ଦାୟିତ୍ୱମାନ ପରିତ୍ୟାଗ କରି ଯଦି ତୁମେ ପଳାଇ ଯିବା ପାଇଁ ଜିଦ୍ଧର ଭଗବାନଙ୍କୁ ତ ପାଇବ ନାହିଁ ବରଂ ବାରମ୍ବାର ଏହିପରି ଭାବରେ ଦୁର୍ଭାଗ୍ୟର ସମ୍ମୁଖୀନ ହେବ ସାଂସାରିକ ଅନୁଭୂତି ବିନା ତୁମର ପୂର୍ବଜନ୍ମର କର୍ମଫଳ ଭୋଗ ହେବ ନାହିଁ ଏହାର ଉତ୍ତରରେ ଯୋଗାନନ୍ଦ କ'ଣ କହିଲେ ଟିକିଏ ଧ୍ୟାନ ଦେଇ ଶ୍ରୋତାବନ୍ଧୁମାନେ ଶୁଣନ୍ତୁ ଉତ୍ତରରେ ଯୋଗାନନ୍ଦଙ୍କ ତୁଣ୍ଡକୁ ଆସିଲା ଭଗବଦ୍ ଗୀତାର ଅମରବାଣୀ সবুঠার নিকৃষ্ট কর্ম করে মধ্যে মতো ধ্যান করে তার পূর্বজন্মর কুকর্মর ফল নাশ হুয়ে তার আত্মা উর্ধ্বগ্যামী হুয়ে এবং সে শীঘ্র চিরন্তন শান্তি পায়ে যে ভক্ত মো উপরে বিশ্বাস রাখে তাহার কেবেশ হুয়ে নিশ্চিত বলে জান কিন্তু যুবকর দাম্ভিক ভবিষ্যত বাণী যোগানন্দর সামান্য দোহলাই দে ସେ ଅନ୍ତର ସହ ନିରବରେ ଭଗବାନଙ୍କୁ ପ୍ରାର୍ଥନା କରିବାରେ ଲାଗିଲେ ଯେ ଦୟାକରି ହେ ପରମ ପିତା ହେ ଭଗବାନ ମୋର ଦ୍ୱନ୍ଦ୍ୱର ସମାଧାନ କର ଏହିଠାରେ ଏହି ମୁହୂର୍ତ୍ତରେ ମୋତେ ଉତ୍ତର ଦିଅ ତୁମେ କ'ଣ ଚାହ ମୁଁ ସନ୍ନ୍ୟାସୀ ହେବି ନା ସଂସାରୀର ଜୀବନଯାପନ କରିବି ଏହାର ଠିକ୍ ପରେ ପରେ ହଠାତ୍ যোগানন্দ দেখলে যে পণ্ডিত ঘর বাহারে জনে সৌম্যমূর্তি সাধু ছেড়া হয়েছেন এবং সে ডাকি কি কহিলে বস এই অজ্ঞান ব্যক্তির কথা শুণ না তুমার প্রার্থনার উত্তরের ভগবান তুমি নিশ্চিত রহায়ে মতো যে এ জীবন সংসার ত্যাগর পথ তুমর একমাত্র পথ ଅଜ୍ଞାନ ଯୁବକ ଜଣକ ଅଗଣା ଭିତରୁ ଯୋଗାନନ୍ଦଙ୍କୁ ବାରମ୍ବାର ଡକ ପକାଉଥାନ୍ତି ଏବଂ କହୁଥାନ୍ତି ଯେ ସେ ଲୋକଟା ପାଖରୁ ଚାଲି ଆସ ସେହି ସାଧୁ ଜଣକ ତୁମରି ପରି ଜଣେ ଅର୍ଦ୍ଧ ପାଗଳ ଏହା ପରେ ପରେ ସେହି ସାଧୁ ଜଣକ କେଉଁଆଡ଼େ ଚାଲିଗଲେ ଏବଂ ଯୋଗାନନ୍ଦ ଅନନ୍ତ ଦାଙ୍କୁ କହିଲେ ଯେ ଏଠାରେ ମୁଁ ଆଉ ଅଧିକ ଆଲୋଚନା କରିବାକୁ ଚାହେଁ ନାହିଁ ତାପରେ ସେମାନେ କଲିକତା ଯିବା ପାଇଁକି ରେଳଗାଡ଼ିରେ ଚଢ଼ିଲେ ବାଟରେ ଗଲାବେଳେ যোগানন্দ অনন্তদা পচারে যে গুইন্দা মহাশয় দুই জন সহিত মু পড়াই যাচ্ছি বলে তুমি কিপর জাঁণিল টিক কী দুষ্টামি হসটিয়ে হসি অনন্ত কহিলে যে স্কুল রু জাঁবা পাইলি যে অমর ক্লাস ছাড় চাল যাই কু যেতবে গলি সেটার জাঁিলি এবং পাইলি যে গোটি চিহ্ন দিয়ে যাই সময় নির্ঘ পাইলি সেঠার ଏବଂ ସେଠାରେ ଥିବା କଚୁଆନ୍ଟି ଅମରର ବାପାଙ୍କୁ କହୁଥାଏ ଯେ ସେ ତା'ର ଜଣେ ସାଙ୍ଗ କଚୁଆନ୍ ଠାରୁ ଶୁଣିଲା ଯେ ଅମର ଏବଂ ଆଉ ଦୁଇଜଣ ପିଲା ବିଲାତି ପୋଷାକ ପିନ୍ଧି ହାଓଡ଼ା ଷ୍ଟେସନ୍ରେ ରେଳଗାଡ଼ି ଚଢ଼ିଲେ ସେମାନେ ସେମାନଙ୍କର ଚମଡ଼ା ଜୋତାକୁ ତାଙ୍କର କଚୁଆନ୍ଙ୍କୁ ଉପହାର ସ୍ୱରୂପ ଦେଇଥିଲେ ଏହିପରି ଭାବରେ ମୁଁ ତିନିଟା କ୍ଷୀର ପାଇଥିଲି ସମୟ ନିର୍ଘଣ୍ଟ ତିନି ଜଣ ବାଳକ ଏବଂ ବିଲାତି ପୋଷାକ ଟିକିଏ ବିରକ୍ତ ଭାବ ଆସୁଥାଏ ଯୋଗାନନ୍ଦଙ୍କ ମନରେ କିନ୍ତୁ ତଥାପି ସେ ଆନନ୍ଦର ସହିତ ଅନନ୍ତ ଦାଙ୍କର କାହାଣୀ ଶୁଣୁଥାନ୍ତି ତାପରେ ଅନନ୍ତ କହିବାରେ ଲାଗିଥାନ୍ତି ଯେ ସମୟ ନିର୍ଘଣ୍ଟରେ ଅମର ଯେଉଁ ସବୁ ସ୍ଥାନ ଚିହ୍ନିତ କରିଥିଲା ସେହିସବୁ ରେଳଷ୍ଟେସନମାନଙ୍କର ଅଫିସରମାନଙ୍କୁ ଆଗ ଟେଲିଗ୍ରାମ୍ ପଠାଇଦେଲି ଅମର ବରେଲି ଷ୍ଟେସନ୍ ତଳେ ଚିହ୍ନ ଦେଇଥିଲା ସେଠାରେ ଦ୍ୱାରିକା ପାଖକୁ ଟେଲିଗ୍ରାମ୍ଟିଏ କଲି এবং কলিকতার জনিলি যে আমার পিউসি পু ভাই দা গোটিয়ে রাতি ঘরে নদিন সকালে বিলাতি পোশাক পিন্ধি সে ঘরক ফে তেমু তাকু খোঁজি বাহার করে রাতে রাম খাইবা খাইব নিমন্ত্রণ কলি সে মধ্যে অনাসে দেলা। কিন্তু সে যেতবে ঘর আসু থাকে সেঠার তা কোণস নদই গোটি পুলিশ থানা কুগলি অনেক পুলিশ অফিসর মানে তাকু তাকে গলে। যতীন্দা সয়ংকৰ ৰূপ দেখি নিজৰ ৰহস্যপূৰ্ণ আচৰণ বিষয়ে সবু কথা খলিকৰি কহা কাজি হৈগলা সেই কহিলা যে এক আধ্যাত্মিক ভাৱনা নাই আমি হিমালয় যিবা বাহি থু কিন্তু ভাবিছিলি সঠাই যে যোগী ঋষি মানৰ সান্নিধ্য লাভ কৰিবি যেতিবলে মুকুন্দ কিন্তু কহিলা যে ବାଘମାନେ ସେଠାରେ ଆମେ ଯେତେବେଳେ ସମାଧିରେ ବସିଥିବା ବାଘମାନେ ଆମ ଚାରି ପାଖରେ ପୋଷା ବିରାଡ଼ି ପରି ବସିବେ ସେତେବେଳେ ମୁଁ ଭୟରେ ଜଡ଼ ପାଲଟିଗଲି ମୋର କପାଳରେ ବିନ୍ଦୁ ବିନ୍ଦୁ ଝାଳ ଦେଖାଗଲା ଭାବିଲି ଆମର ସମାଧି ବଳରେ ବାଘମାନଙ୍କର ହିଂସ୍ର ପ୍ରକୃତି ଯଦି ନ ବଦଳେ ସେମାନେ କ'ଣ ଆମ ସାଥିରେ ପୋଷା ବିରାଡ଼ି ଭଳି ବ୍ୟବହାର କରିବେ ଯତୀନ୍ଦାର ଅନ୍ତର୍ଦ୍ଧାର ଯୋଗୁଁ ଯୋଗାନନ୍ଦଙ୍କର କ୍ରୋଧ ହସରେ ମିଳାଇଗଲା କିନ୍ତୁ ଯତୀନ୍ଦା ଯେ ପୁଲିସ୍ କବଳରୁ ତ୍ରାହି ପାଇନଥିଲା ଏହା ଜାଣି ତାଙ୍କ ମନରେ ଟିକିଏ ଆନନ୍ଦ ଭାବ ମଧ୍ୟ ଆସିଥିଲା ତାପରେ ସେମାନେ କଲିକତାରେ ଘରେ ପହଞ୍ଚିଲେ ସେଠାରେ ତାଙ୍କର ବାପା ବହୁତ ଅନୁନୟ ଅନୁରୋଧ କଲେ ଯେ ହାଇସ୍କୁଲ ପଢ଼ା ଶେଷ ହେବା ପର୍ଯ୍ୟନ୍ତ ଯୋଗାନନ୍ଦ ଯେପରି ବୁଲାବୁଲି ନିଜର ବନ୍ଦ କରନ୍ତି ସେଠାରେ ମଧ୍ୟ ଏକ ଯୋଜନା ପ୍ରସ୍ତୁତ ହୋଇ ରହିଥାଏ ଯୋଗାନନ୍ଦଙ୍କ ପାଇଁ ଜଣେ ଋଷି ପ୍ରତିମ ପଣ୍ଡିତ ସ୍ୱାମୀ କେବଳାନନ୍ଦ ନିୟମିତ ରୂପେ ତାଙ୍କ ଘରକୁ ଆସିବା ଠିକ୍ ହୋଇଥାଏ ସେହି ଋଷି ତାଙ୍କର ସଂସ୍କୃତ ଶିକ୍ଷକ ହେବେ ବୋଲି ବାପା ତାଙ୍କର ଘୋଷଣା କଲେ ବାପା ଆଶା କରିଥିଲେ ଯେ ଜଣେ ବିଦ୍ୱାନ ଦାର୍ଶନିକ ତାଙ୍କୁ ଶିକ୍ଷା ଦେଲେ ତାଙ୍କର ଧର୍ମପିପାସା ମେଣ୍ଟିଯିବ କିନ୍ତୁ ଫଳ ଠିକ ଓଲଟା ହେଲା ତାଙ୍କର ନୂତନ ଗୁରୁ ତାଙ୍କୁ ବୌଦ୍ଧିକ ଜ୍ଞାନ ଦେବା ପରିବର୍ତ୍ତେ ତାଙ୍କର ଭଗବତ আকাঙ্ক্ষা রূপী অগ্নিকু আহ বড়াই দে স্বামী কেবলানন্দ যে লাহিড়ি মহাশয় জনে উচ্চকোটি শিষ্য একথা জনা নথিলা। পরে যোগানন্দ জাঁলে যে লাহিড়ি মহাশয় তাঁর অনেক সময় ঋষি কিংবা জ্ঞানদীপ্ত মুনি ডাকুলে সেই ঋষি জনকর চক্ষু দুইটি ফুটি উঠু থা শিশু সুলভ স্বচ্ছ অকপটতা ଶରୀର ଥିଲା କୃଶ ଏବଂ ଅଙ୍ଗ ଚାଳନାରେ ଥିଲା ଏକ ବିଶ୍ରାମଜନକ ସ୍ଥିର ଭାବ ସେ ସର୍ବଦା ପ୍ରଶାନ୍ତ ଏବଂ ପ୍ରେମପୂର୍ଣ୍ଣ ଭାବରେ ରହୁଥିଲେ ଦୁହେଁ ଯାକ ଗୁରୁ ଏବଂ ଶିଷ୍ୟ ଗଭୀର କ୍ରିୟା ଯୋଗ ଧ୍ୟାନରେ ଅନେକ ସମୟ ଆନନ୍ଦରେ କଟାଉଥିଲେ ନିରଜ ବ୍ୟାକରଣକୁ ଏଡ଼ାଇ ଦେଇ ଲାହିଡ଼ି ମହାଶୟ ଏବଂ ଯୋଗ ବିଷୟରେ ତାଙ୍କଠାରୁ ଶୁଣିବା ପାଇଁ ସବୁବେଳେ ମୁକୁନ୍ଦ ସୁଯୋଗ ଖୋଜୁଥାନ୍ତି ଦିନେ ତାଙ୍କର ଗୃହ ଶିକ୍ଷକ ଗୁରୁ ସ୍ଵାମୀ କେବଳାନନ୍ଦ ତାଙ୍କ ଗୁରୁଙ୍କ ସହିତ ତାଙ୍କର ଜୀବନ ସମ୍ବନ୍ଧରେ କିଛି କହି ଯୋଗାନନ୍ଦଙ୍କୁ ଅନୁଗୃହୀତ କରିଥିଲେ ଆସନ୍ତୁ ଶ୍ରୋତାବନ୍ଧୁମାନେ ସେ ବିଷୟରେ କିଛି ଜାଣିବା ବାରାଣସୀରେ ଲାହିଡ଼ି ମହାଶୟଙ୍କ ନିକଟରେ ଦଶ ବର୍ଷ କଟାଇବାର ଦୁର୍ଲଭ ସୌଭାଗ୍ୟ କେବଳାନନ୍ଦଙ୍କୁ ମିଳିଥିଲା ଗୋଟିଏ ଆଉ ଯିବାକୁ ନଥିବା କାଷ୍ଠାସନ ଉପରେ गुरुदेव सबुबले पद्मासन रे बसी थांती तांकर शिष्य माने अर्धवृताकार रे तांको फूलमाला परी बेढी रही थांती चक्खी दुईती सर्वदा अर्धने मिलित रही थाए से खूब कम कथा मध्य कहंती दिन परे दिन पदेहेले कथा न कहि सुद्धा तांको पाखरे केवल रहिबार अभिज्ञता କେବଳାନନ୍ଦଙ୍କର ସମଗ୍ର ସତ୍ତାକୁ ବଦଳାଇ ଦେଇଥିଲା ଯଦି ଏକାଗ୍ରତା ପଥରେ ତାଙ୍କର କୌଣସି ପ୍ରତିବନ୍ଧକ ଆସୁଥିଲା ତେବେ ଗୁରୁଙ୍କର ପାଦ ତଳେ ବସି ଧ୍ୟାନ କରୁଥିଲେ ସେ ଗୁରୁଦେବ ଥିଲେ ଈଶ୍ୱରଙ୍କର ଏକ ଜୀବନ୍ତ ଦେବାଳୟ ଲାହିଡ଼ି ମହାଶୟ ଶାସ୍ତ୍ରର ପୁସ୍ତକଗତ ଆକ୍ଷରିକ ବ୍ୟାଖ୍ୟା କରୁନଥିଲେ ସେ ଅନାୟାସରେ ଦିବ୍ୟ ଗ୍ରନ୍ଥାଘାର ଭିତରେ ପ୍ରବେଶ କରିପାରୁଥିଲେ ବେଦରେ ଯୁଗ ଯୁଗରୁ ଲୁକାୟିତ ହୋଇ ରହିଥିବା ଗଭୀର ଦାର୍ଶନିକ ତଥ୍ୟକୁ ନିରୂପଣ କରିବାର ଏକ ଅଦ୍ଭୁତ କୌଶଳ ତାଙ୍କ ପାଖରେ ଥିଲା ଅନୁଭୂତି ନଥାଇ ଶାସ୍ତ୍ର ମୁଖସ୍ତ କରି ତାତ୍ଵିକ ବ୍ୟାଖ୍ୟା କରୁଥିବା ଗୁରୁମାନଙ୍କର ସେ ଥିଲେ ସମ୍ପୂର୍ଣ୍ଣ ବିପରୀତ ଅନେକ ସମୟରେ ସେ ଶିଷ୍ୟମାନଙ୍କୁ ନିର୍ଦ୍ଦେଶ ଦେଉଥିଲେ ଯେ ତୁମକୁ ଯେପରି ଆସୁଛି ପବିତ୍ର ଶ୍ଳୋକମାନଙ୍କର ସେହିପରି ବ୍ୟାଖ୍ୟା କର ତୁମର ବ୍ୟାଖ୍ୟା ଯେପରି ଠିକ୍ ହୁଏ ସେହିପରି ମୁଁ ତୁମ ଚିନ୍ତାଧାରାକୁ ସେହି ପଥ ପ୍ରଦର୍ଶନ କରିବି ଗୁରୁ କେବେ ହେଲେ ଅନ୍ଧ ଭାବରେ ବିଶ୍ୱାସ କରିବାକୁ ଉପଦେଶ ଦେଉନଥିଲେ ମନ ଦେଇ ଶୁଣନ୍ତୁ ଶ୍ରୋତାବନ୍ଧୁମାନେ ଗୁରୁ କହୁଥିଲେ ଶବ୍ଦ ଗୁଡ଼ାକ ହେଲା କେବଳ ଖୋଳ ଧ୍ୟାନ ବଳରେ ନିଜେ ଭଗବାନଙ୍କର ଆନନ୍ଦମୟ ସଂସ୍ପର୍ଶରେ ଆସି ଭଗବତ ସତ୍ତାରେ ବିଶ୍ୱାସ କର ଶିଷ୍ୟର ସମସ୍ୟା ଯାହା ହେଉନା କାହିଁକି ତା'ର ସମାଧାନ ପାଇଁ ଗୁରୁ କ୍ରିୟା ଯୋଗ ଅଭ୍ୟାସ କରିବାକୁ ପରାମର୍ଶ ଦେଉଥିଲେ ତେଣୁ ହେ ଶ୍ରୋତାବନ୍ଧୁମାନେ ଆସନ୍ତୁ ସମସ୍ତେ ସେହି ଧ୍ୟାନରେ ଲିପ୍ତ ହୋଇଯିବା ସର୍ବଦା ଧ୍ୟାନ ହିଁ କରିବା କ୍ରିୟାର ଶକ୍ତି ତା'ର ଅଭ୍ୟାସରେ ନିହିତ ଏହା ଗୁରୁଦେବ କହନ୍ତି ଅତଏ କ୍ରିୟାଭ୍ୟାସ ପୂର୍ବକ ମୁକ୍ତି ପଥରେ ଅବିରତ ଅଗ୍ରସର ହେବାକୁ ଗୁରୁଙ୍କର ନିର୍ଦ୍ଦେଶ ଥିଲା କେବଳାନନ୍ଦଙ୍କର ଉପସ୍ଥିତିରେ ଲାହିଡ଼ି ମହାଶୟ ଯୀଶୁଖ୍ରୀଷ୍ଟଙ୍କ ଭଳି ଏକ ଅଲୌକିକ ଘଟଣା ମଧ୍ୟ ଦେଖାଇଥିଲେ ସେହି ଗଳ୍ପଟିକୁ ଆସନ୍ତୁ ଶୁଣିବା ରାମୁ ନାମକ ଏକ ଅନ୍ଧ ଶିଷ୍ୟକୁ ଦେଖି କେବଳାନନ୍ଦଙ୍କ ମନରେ ଭାରି ଦୟା ହେଲା ଆମର ଗୁରୁଦେବଙ୍କ ଅନ୍ତରରେ ସାକ୍ଷାତ ପରମ ବ୍ରହ୍ମ ଜାଜୁଲ୍ୟମାନ ରାମୁର ଚକ୍ଷୁରେ କ'ଣ ଦୃଷ୍ଟିଶକ୍ତି ଆସିବ ନାହିଁ ଦିନେ ସକାଳେ ଏହି କଥା ଭାବି ସେ ରାମୁଙ୍କୁ ଖୋଜିଲେ ଏବଂ ତାକୁ କହିଲେ ରାମୁ ତୁ କେତେଦିନ ଅନ୍ଧ ହୋଇଛୁ ସେ କହିଲା ଜନ୍ମରୁ ଆଜ୍ଞା ଆମର ସର୍ବଶକ୍ତିମାନ ଗୁରୁଙ୍କୁ ତୁ ପ୍ରାର୍ଥନା କର ସେ ତୋତେ ସାହାଯ୍ୟ କରିବେ ତା ପରଦିନ ରାମୁ ସଙ୍କୋଚର ସହିତ ଲାହିଡ଼ି ମହାଶୟଙ୍କ ନିକଟକୁ ଗଲା ସେ କହିଲା ଗୁରୁଦେବ ବିଶ୍ୱର ଆଲୋକଦାତା ଆପଣଙ୍କ ମଧ୍ୟରେ ବିରାଜମାନ ତାଙ୍କର ଆଲୋକ ମୋର ଚକ୍ଷୁକୁ ଆସୁ ଏହା ମୋର ପ୍ରାର୍ଥନା ମୁଁ ଯେପରି ସୂର୍ଯ୍ୟଲୋକ ଦେଖିପାରେ ରାମୁ କେହି ଜଣେ ତୋତେ ନିଶ୍ଚିତ ଏକ ଜଟିଳ ପରିସ୍ଥିତିରେ ପକାଇବା ପାଇଁ ଚକ୍ରାନ୍ତ କରିଛି ମୋତେ ରାମୁ ରୋଗ ଆରୋଗ୍ୟ କରିବାର ଶକ୍ତି ମୋର ନାହିଁ ଭଗବାନଙ୍କ ପାଇଁ କୌଣସି ସୀମା ନାହିଁ ଏହା କହି ଗୁରୁ ରାମୁର କପାଳରେ ଦୁଇ ବୃଲତାର ମଧ୍ୟସ୍ଥଳକୁ ସ୍ପର୍ଶ କଲେ ତୁମର ଚିତ୍ତକୁ ଏହି ସ୍ଥାନରେ ସ୍ଥିର ରଖ ଏବଂ ସାତ ଦିନ ଧରି ରାମ ନାମ ବାରମ୍ବାର ଜପ କର ତୁମ ପାଇଁ ସୂର୍ଯ୍ୟ ବିଶେଷ ଶୋଭା ନେଇ ଉଦିତ ହେବେ ଆଶ୍ଚର୍ଯ୍ୟ ଗୋଟିଏ ସପ୍ତାହ ମଧ୍ୟରେ ତାହା ହିଁ ହେଲା ରାମୁ ପ୍ରଥମଥର ପାଇଁ ଦେଖିଲା ପ୍ରକୃତିର ସୁ ସୁନ୍ଦର ମୁଖମଣ୍ଡଳ ସବୁ ମୁନି ଋଷୁଙ୍କ ଠାରୁ ସେହି ନାମ ହିଁ ରାମୁ ପାଇଁ ଥିଲା ସବୁଠାରୁ ଅଧିକ ପ୍ରିୟ ଏହାପରେ ଗୁରୁଦେବଙ୍କୁ କେବଳାନନ୍ଦ এক শ্রদ্ধাঞ্জলি দে এবং কথাটি এইটি শেষ করলে লাহিড়ি মহাশয় যেসব অলৌকিক কার্য করে সে সবুজ বুঝা পড়ু লা যে সে অহংকার কু তার কারণশক্তি রূপে বেচিত হওয়া দেউ নগানন্দ যে সংস্কৃত শাস্ত্রবিদ হলে না কিন্তু এক ମହତ୍ୱର ଐଶ୍ୱରିକ ପଦ ବିନ୍ୟାସ ଆଡ଼କୁ ଯେ ଅଗ୍ରସର କରିଥିଲେ ଏବଂ ଈଶ୍ୱର ପ୍ରାପ୍ତି କିପରି କରିବେ ସେ ଦିଗରେ ଅଗ୍ରସର ହୋଇଥିଲେ ଏହା ତାଙ୍କୁ ଗୁରୁ କେବଳାନନ୍ଦ ଶିଖାଇ ଦେଇଥିଲେ ଶ୍ରୋତା ବନ୍ଧୁମାନେ ଆଜିର ଅଧ୍ୟାୟଟି ଯେ ଏହିଠି ସରିଲା ଆସନ୍ତା ଅଧ୍ୟାୟରେ ଆମେ ଜାଣିବା ଗନ୍ଧବାବାଙ୍କ ଅଲୌକିକ ପ୍ରଦର୍ଶନ ଏହି ଅଧ୍ୟାୟଟିକୁ ଏଇଠି ରଖୁଛି ନମସ୍କାର